ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ହଁ ଫ୍ରେଣ୍ଡସ୍, କାଳିଆ ଯୋଜନାକୁ ନେଇ ଆସିଲା ସବୁଠୁ ବଡ଼ ଖୁସି ଖବର। ଭୂମିହୀନ ଚାଷୀମାନଙ୍କୁ ମିଳିବ 8ତମ କିସ୍ତି 12,000 ଟଙ୍କା ଏବଂ ଆପଣ କେମିତି ପାଇବେ, ଏହା ସହିତ ଶୁଣିବାକୁ ମିଳିଛି ଯେ ଯାହାକି ଆପଣମାନେ ଶୁଣିଲେ ବହୁତ ଖୁସି ହେଇଯିବେ। ଆପଣମାନେ ଜାଣିଥିବେ, ଏଥିରେ କାଳିଆ ଯୋଜନା ନିୟମ ପରିବର୍ତ୍ତନ କରାଯାଉଛି। ଏଭଳି ନିୟମ ପରିବର୍ତ୍ତନ କରାଯାଉଛି କି ଏଥିରେ ଲୋକ କିଛି ଖୁସି ହେଲା ବେଳେ ଆଉ କିଛି ନିରାଶ ମଧ୍ୟ ହେଉଛନ୍ତି। ତଥାପି ବହୁତ ଲୋକଙ୍କୁ ସୁବିଧା ମିଳିବ ବୋଲି ସରକାର ଯୋଜନା କରିଛନ୍ତି। ସରକାରଙ୍କ ତରଫରୁ ବହୁତ ବଡ଼ ଯୋଜନା କରାଯାଉଛି। ଯେଉଁ ଲୋକମାନଙ୍କୁ ଖାଇବାକୁ ରହିବାକୁ ଘର ନାହିଁ, ଆମ ମୁଖ୍ୟମନ୍ତ୍ରୀ ବହୁତ ଲୋକମାନଙ୍କ ପାଇଁ ଖାଇବା ଏବଂ ରହିବା ମଧ୍ୟ ସୁବିଧା କରିଦେଇଛନ୍ତି। ଆପଣମାନେ ଜାଣିଥିବେ, କାଳିଆ ଯୋଜନାରେ ଦୁଇଟି ଇନଷ୍ଟଲମେଣ୍ଟ ମାଧ୍ୟମରେ ଟଙ୍କା ଦିଆଯାଇଥାଏ। ପ୍ରଥମେ ହେଉଛି ଅକ୍ଷୟ ତୃତୀୟାରେ ଏବଂ ଦ୍ୱିତୀୟଟି ହେଉଛି ନୂଆଖାଇରେ। ଏହିଭଳି ଭାବରେ ଚାଷୀ ଭାଇମାନଙ୍କୁ ଟଙ୍କା ଦିଆଯାଇଥାଏ। ଆପଣମାନେ ଜାଣିଥିବେ କି ଆମ ସରକାର ଗୋଟେ ନୂଆ ଯୋଜନା ଘୋଷଣା କରିଛନ୍ତି, ଯାହାକି କୃଷକ ଓଡ଼ିଶା ପୋର୍ଟାଲରେ, ଯାହାକୁ ବହୁତ ଚାଷୀ ଭାଇମାନେ ପଞ୍ଜୀକରଣ କରିଥିବେ। ଏଥର 45,000ରୁ ଉର୍ଦ୍ଧ୍ୱ ଚାଷୀ ଭାଇମାନଙ୍କୁ କାଳିଆ ଯୋଜନାର ଟଙ୍କା ଦିଆଯିବ ବୋଲି କୁହାଯାଉଛି, ଯାହାକୁ ଦେଖି ଲୋକମାନେ ବହୁତ ଖୁସି ହେଉଛନ୍ତି। ଭୂମି ହିଁ ଅଧିକ ତାଙ୍କୁ ମିଳିବ। କୃଷି ନିର୍ଦ୍ଦେଶକ ପ୍ରେମଚନ୍ଦ ଚୌଧୁରୀ କହିଛନ୍ତି ଯେ ଏହି ଯୋଜନାରେ ଅନେକ ଚାଷୀ ଭାଇମାନେ ଉପକୃତ ହୋଇପାରିବେ ବୋଲି ନୂଆଖାଇରେ ଭୂମିହୀନ ଚାଷୀ ଭାଇମାନଙ୍କୁ 12,000 ଟଙ୍କା ଦିଆଯାଇଛି। ଏହା ନୁହେଁ, ରାଜ୍ୟ ସରକାରଙ୍କ ତରଫରୁ 880 କୋଟି ଟଙ୍କା ପ୍ରଦାନ କରାଯିବ। ବର୍ତ୍ତମାନ କାଳିଆ ଯୋଜନାରେ ଯେଉଁମାନେ ପଇସା ପାଇବେ, ସେମାନଙ୍କର ତାଲିକା ପ୍ରସ୍ତୁତ କରାଯାଇଛି। ସମସ୍ତଙ୍କ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା କରାଯିବ ବୋଲି କୁହାଯାଇଛି। ଏଥିରେ ଭୂମିହୀନ ଏବଂ ନାମମାତ୍ର ଚାଷୀ ଭାଇମାନେ ଉପକୃତ ପାଇପାରିବେ ବୋଲି କୁହାଯାଇଛି। ବର୍ତ୍ତମାନ ଏଥର ନାମମାତ୍ର ଚାଷୀ ଭାଇମାନଙ୍କ ପାଇଁ ସୁବିଧା ସୁଯୋଗ ଯୋଗାଇ ଦେଇଛନ୍ତି। ଏହା ଦେଖି ବହୁତ ଚାଷୀ ଭାଇମାନେ ଖୁସି ମଧ୍ୟ ହେଉଛନ୍ତି। ବର୍ତ୍ତମାନ ଏହି ଖବର ଚର୍ଚ୍ଚାର ବିଷୟ ପାଲଟିଛି। ବର୍ତ୍ତମାନ ଭୂମିହୀନ ଚାଷୀ ଭାଇମାନଙ୍କୁ 12,000 ଟଙ୍କା ପ୍ରଦାନ କରାଯିବ ବୋଲି ଖବର ମିଳିଛି। ଏହା ଥିଲା ଫ୍ରେଣ୍ଡସ୍, ଗୋଟେ ଛୋଟ ଅପଡ଼େଟ୍। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ।